ମୋ ସ୍କୁଲରେ ବି ଆଜ୍ଞା ସେଇ ସୁକଲତା ମେମୋରିଆଲ ଯାହାକି ବିଧବାଶ୍ରମ ତାର ନାଁ ଥିଲା ସେତେବେଳେ ଆଉ ସେଠି ମୋର କଟିଥିଲା। ସେଇଟା ପିଲା ଏଠି ପାଠ ପଢୁଛନ୍ତି, ଗୋଟେ ପଢୁଛନ୍ତି ଚତୁର୍ଥ ଶ୍ରେଣୀରେ, ଆଉ ଗୋଟେ ପୁଅ ପଢୁଛି ତୃତୀୟ ଶ୍ରେଣୀରେ। ସେ ସ୍କୁଲର ମୋ ଭାଇ ଚେୟାର ମାନେ ଅଛି, ମୋ ନାଁ ଅମର ମହାନ୍ତି, ସୁକଲତା ମେମୋରିଆଲର ସ୍ୱର୍ଗଦ୍ୱାର ଗ୍ରାଲ ସ୍କୁଲ। ଆଉ ସମସ୍ୟା ହେଲା ଆଜ୍ଞା, 5D ସବୁ ପ୍ରକାର ଭଲ କରିଛନ୍ତି, କ୍ଲାସରୁମ୍ ବି ଉନ୍ନତି ହେଇଛି। ସେଠି ଲାଟ୍ରିନ୍ ବାଥରୁମ୍ ପୁଅ ଝିଅ ଗୋଟିଏ ଜାଗାରେ ବ୍ୟବହାର କରୁଛନ୍ତି, ସେଇଟା ଆମର ଡିଭାଇଡ୍ ଦରକାର ହେଉଛି। ଏବଂ ପିଲାମାନେ ଯୋଉ ମଧ୍ୟାହ୍ନ ଭୋଜନ ଖାଇବେ ସେଠି ଟାଇଲ୍ ପଡ଼ିନି, ବାଲି ଜାଗାଟା ସେଠି ଅଛି। ଆଉ ସାଇକେଲ ରଖିବାକୁ ଲନ୍ ନାହିଁ ଯେ କୋଉଠି ସିଏ ରଖିବେ ସାଇକେଲ, ପିଲାମାନେ ଭିତରେ ସାଇକେଲ ପୁରଉଛନ୍ତି। ଆଉ ଆଉ ପାଣି ଆଣ୍ଠେଇଲେ ବି ଜମୁଛି ଆଜ୍ଞା, ବର୍ଷା ହେଲେ ଉପର ଘରେ ତଳ ଘରେ ଚାରିଟା ରୁମ୍ ପୁରା ପାଣି ଜମୁଛି ଆଜ୍ଞା। ପିଲାମାନେ ପାଠ ପଢୁ ନାହାନ୍ତି, ଆଣ୍ଠେ ଲେଖେ ପାଣି ଜମୁଛି, ବେଳେ ପଡ଼ିଲେ ପାଣି ବି କାଢୁଛନ୍ତି, ଅଳିଆ ପଡୁଛି ଦେଖୁନାହାନ୍ତି ସାମ୍ନାରେ ଆଜ୍ଞା କେତେ ଅଳିଆ। ଖାଇବା ଛୁଟିବେଳେ ତ ବହୁତ ଅସୁବିଧା ହୁଏ, ଆଉ ଅଳ୍ପ ଜାଗାକୁ ବାଥରୁମ୍ ସାଙ୍ଗରେ କ୍ଲାସ୍ ଏକା ଲାଗିଛି, ଆଉ ସେ ବାଥରୁମ୍ ସାମ୍ନାରେ ଆଉ ଜାଗା ବି ନାହିଁ, ବାଥରୁମ୍ ସାମ୍ନାରେ ସବୁ ବସିକି ମାନେ ଖାଆନ୍ତି, ଆଉ ସେ ତା ଆଗରେ ବହୁତ ବନ୍ଧ ହୁଏ, ସେଠି କେହି ବି ରହିପାରନ୍ତିନି, ପାଣିର ବେଶୀ ସୁବିଧା ବି ନାହିଁ। ମୁଁ ଯେତେବେଳେ ପରିଷ୍କାର ଲାଗେ ତ ଆମେ ବାଥରୁମ୍ ଯାଉ, ବାଥରୁମ୍ ଯିବା ବେଳେ ବହୁତ ସେ ଭିତରେ ଯାଇପାରୁନୁ, ବହୁତ ଦୁର୍ଗନ୍ଧ ହୁଏ, ତ ହେଲା ଆମେ ଆଉ ବି ଗେଟ୍ଟା ବି ଭଙ୍ଗା, ଆମେ ସାଙ୍ଗସାଥି ମାନଙ୍କୁ ନେଇକି ଯାଉ, ଗୋଟେ ସାଙ୍ଗ ଠିଆ ହେଇଥିବା ଆମେ ବାଥରୁମ୍ ଭିତରେ ଯାଉ। ଆମର ସବୁ ଉର୍ଦ୍ଧ ପିଲା ଥିଲାବେଳେ ଟିଚର ଆମର ପ୍ରାଥମିକ ସେକ୍ସନରେ ଟିଚର ଅଛନ୍ତି, 3-4 ଜଣ ମାତ୍ର ଅଛନ୍ତି, ଯାହାଫଳରେ କି ପାଠ ପଢିବାର ସମସ୍ୟା ଟିଚର ମାନେ ଅନୁଭବ କରୁଛନ୍ତି, ଆମେ ଅନୁଭବ କରୁଛୁ, ପିଲା ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୋ ନାଁ ସମୀର ମିସ୍ତ୍ରୀ, ମୁଁ ବି ସେ ସ୍କୁଲ ଜଣେ ଗାର୍ଡିଆନ୍ସ, ମୋ ଭଣଜା ବି ସେ ସ୍କୁଲରେ ପଢୁଛନ୍ତି। ଏଇ ବଳିଆପଣ୍ଡା ବସ୍ତି ଅଞ୍ଚଳରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖିବାକୁ ଗଲେ ସେଇ ଗୋଟିଏ ସ୍କୁଲ ସୁଖଲତା, ତ ଆମ ପାଖରେ ଏତେ ଅର୍ଥ ନାହିଁ ଯେ ଆମେ ପ୍ରାଇଭେଟରେ ପାଠ ପଢାଇବୁ, ତା କାହିଁକିନା ଆମେ ବସ୍ତିରେ ରହୁଛୁ ବୋଲି ଯେ ଆମେ ଖାଲି ଯେ ମାନେ ସମୁଦ୍ରକୂଳରେ ବିଜନେସ୍ କରିବା ସେ କଥା ନୁହେଁ, ଏଠାରେ ମାନେ ସ୍ପୋର୍ଟସ୍ ବ୍ୟବସ୍ଥା ବି ସେତେ ନାହିଁ ମୁଁ ଜାଣିବାରେ, କାହିଁକିନା ଗୋଟେ ସ୍କୁଲରେ ଯାହା ହେଲେ ବି ଆନୁଆଲ୍ ସ୍ପୋର୍ଟସ୍ଠୁ ଆରମ୍ଭ କରିକି ସେମିତି କିଛି ମାନେ ସ୍କୁଲରେ ସ୍କୋପ୍ ଅଛି କିନ୍ତୁ ଜାଗା ନାହିଁ, ସ୍ପେସ୍ ନାହିଁ ଯେ ପିଲାଟି ଆଗକୁ ଇଏ କରିବେ। ଆଉ ଗୋଟେ ସୁବିଧା ମୁଁ ସେ ସ୍କୁଲରେ NCC ସ୍କୋପ୍ ତ ସେ ସ୍କୁଲରେ ନାହିଁ, ସ୍କୁଲ ପିଲାଙ୍କୁ ମୁଁ ଟ୍ୟୁସନ୍ କରୁଥିଲି, ମୋ ପାଖରେ ପିଲା ବି ବହୁତ ପିଲା ଅଛନ୍ତି ଯେତିକି 8, 9, 10 ପରେ ମ୍ୟାରେଜ୍ କରିକି ପଳେଇଲେଣି, ତ ଏଇଟା ହେଉଛି କ'ଣ ପାଇଁ ହେଲା ନା ସେ ଗୋଟେ ସ୍କୁଲର ଉପଯୁକ୍ତ ପରିବେଶ ବା ଏନ୍ଭାରମେଣ୍ଟ ସେ ସ୍କୁଲରେ ଠିକ୍ ନାହିଁ, ତ ସେଇଟା ଆମେ ଚାହୁଁଛୁ ସେ ସ୍କୁଲରେ ପରିବେଶଟାକୁ ଠିକ୍ କରିବା ଏବଂ ଆଗକୁ ଏଥିପାଇଁ ଆମର ଲଢ଼େଇ ଜାରି ରହିଛି। ଏଥିପାଇଁ ଆପଣଙ୍କ ଜରିଆରେ ମୁଁ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ କହିବାକୁ ଚାହୁଁଛି, ସେମାନେ ଆସନ୍ତୁ, ଆମ କଥାର କେତେ ସତ୍ୟତା ଅଛି ତାହାକୁ ଦେଖନ୍ତୁ, ବିଦ୍ୟାଳୟର ସମସ୍ୟା ସମାଧାନ କରନ୍ତୁ, ପିଲା ଉପକୃତ ହେବେ, ପିଲାର ଶିକ୍ଷାଗତ ଅଧିକାର ହେଉଛି ପିଲାର ବଡ଼ ଅଧିକାର। 1963 ସୁକଲତା ସ୍ମୃତି ଉଚ୍ଚ ବିଦ୍ୟାଳୟ ସ୍ଥାପିତ ହୋଇଥିଲା, 2017 ସ୍ମାର୍ଟ ସ୍କୁଲ ଯୋଜନାରେ ସ୍କୁଲ ରୂପାନ୍ତରୀକରଣ ହୋଇଥିଲା ସତ, ହେଲେ ସ୍କୁଲରେ 2 ବର୍ଷ ହେଲାଣି ସଂଖ୍ୟାନୁପାତିକ ଶିକ୍ଷକ ନାହାନ୍ତି। ସ୍କୁଲ ସମସ୍ୟାର ସମାଧାନ ପାଇଁ ଅଭିଭାବକମାନଙ୍କ ସହିତ ମିଟିଂ ହେବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟିଥିଲୁ, ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରିବେ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ। ଭିଡିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ସୁଖଲତା ବିଦ୍ୟାଳୟ ପାଇଁ ଛାତ୍ରୀ ଛାତ୍ରଙ୍କର ଅନୁପାତରେ ଶିକ୍ଷକ ନିଯୁକ୍ତି, ସ୍ୱଚ୍ଛ ପିଇବା ପାଣି, ଶୌଚାଳୟ ପାଇଁ ଜିଲ୍ଲାପାଳଙ୍କୁ ଫୋନ୍ କରି ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପ୍ରୟାସ କରନ୍ତୁ। ଭିଡିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ, ଇଣ୍ଡିଆ ଅନର୍ ପାଇଁ।